ପ୍ରିଏଷ୍ଟିଏ ହେଇ ପାରିଲାନି ଏତେ ବର୍ଷର ସରକାର 25 ବର୍ଷର ସରକାର ନବୀନ ପଟ୍ଟନାୟକ ଠକୁଛି କାରଣ ଆମର ଡିଷ୍ଟ୍ରିକ୍ଟରେ ବି ଆମର ସବୁଠାରେ ଓଡ଼ିଶାରେ ଏବେ ଖାଲି ନବୀନ ପଟ୍ଟନାୟକ ବୋଲି ସମସ୍ତେ କହୁଥିଲେ ଏ ବର୍ଷ କିଏ ବି ନବୀନ ପଟ୍ଟନାୟକ ଭୋଟ ଦେବୁନି କାହିଁକି ନବୀନ ପଟ୍ଟନାୟକ ସବୁବେଳେ ଠକି ଠକି ଆମକୁ ଇ ଅବସ୍ଥାରେ ସବୁବେଳେ ରଖୁଛି ଆମେ କାଲି ଭୋଟ ଦେଉଥିବୁ ସେ ଜିତୁଥିବା ଏବେ ତ ସେଥିରେ ବି ସେ ବୁଢ଼ା ବୁଢ଼ୀ ହେଡ଼ାରେ ଏବେ ସେ ପାର୍ବ ବି ନାହିଁ ଏ ଇଲେକ୍ସନରେ ଆଉ ସେ ପାର୍ବ କି ସେଥିରେ ବି ଆମେ ଯାଇଥିଲୁ ଏ ନୂଆ ଏଇଟା ନୂଆ ଗାଁ ବାଲିଗୁଡ଼ା ନୂଆ ଗାଁ ଯାଇଥିଲୁ ନବୀନ ପଟ୍ଟନାୟକକୁ ସମସ୍ତେ 2-4 ଜଣ ଧରିକି ନେଲେ ସେ ପୁରା ଏମିତି ଅବସ୍ଥାରେ ଥିଲା ଯେ ଛିଡ଼ା ବି ହେଇପାରୁନଥିଲା ନିଜେ ସେମିତି ଅବସ୍ଥାରେ ଆମେ ଦେଖିଛୁ ଆମେ କେମିତି ଭୋଟ ଦେବୁ ସେ ଶାସନ କରିପାରିବା କି ଏବେ ସେ ତ ଶାସନ କରିପାରିବ ନାହିଁ ସେଥିରେ ବି ସେ ଓଡ଼ିଆ କଥା ବି ଭଲରେ କହିପାରୁ ନାହିଁ କ'ଣ ଚିନ୍ତା କରୁଛୁ ଆମେ ଏବେ ଆମର ଏବେ ଯିଏ ବିଜେପିରେ ଉଠିଛନ୍ତି ତାକୁ ଦେବୁ ଭାବୁଛୁ ଆଉ ମତ ଚେଞ୍ଜ କରିବୁ ଭାବୁଛନ୍ତି ମତ ଚେଞ୍ଜ ଆଉ କ'ଣ ବୋଲେ ଦେଖ ଏବେ ଆଉ ସିଏ ଏବେ ଯୋଉ ଆସିଛି ପାଣ୍ଡିଆନ ନା କିଏ ସେ ତାକୁ ତ ଆମେ ଚିହ୍ନିଛୁ କି ସେ ତ ସବୁ ବୁଲୁଛନ୍ତି ଗାଁ ଗାଁ ବୁଲିଲେ କ'ଣ ହବ ଆମେ ତ ତାକୁ ଜାଣିନି ନା ଆମ ଏରିଆରେ ସିଏ ସିଏ ତ ଅଲଗା ଅଲଗା ଠାରୁ ଅଲଗା ରାଜ୍ୟ ନୁ ଆସିଛି ଅଲଗାଟା ଆମେ ତ ତାକୁ କିଛି ଜାଣି ନାହିଁ କି ଚିହ୍ନି ନାହିଁ ଆମେ ଯାହାକୁ ଚିହ୍ନିଛୁ ତାକୁ ହିଁ ଦେବୁ ଆର ଅଲଗା ଲୋକ ଦେବୁ ନାହିଁ ତ ଏଥର କ'ଣ ମାନେ ଯୋଉ ନିର୍ବାଚନ ଆସୁଛି କିନ୍ତୁ ଗାଁକୁ ବ୍ରିଜ୍ ଟିଏ ନାହିଁ ଏତେ ବର୍ଷ ହେଲା ଭୋଟ ଦଉଛନ୍ତି ଆପଣ ମାନେ ମା ମାଉସୀ ମାନେ ତ ବର୍ଷ ବର୍ଷ ହେଲା ଧରିକିରି ଭୋଟ ଦଉଛନ୍ତି କ'ଣ ଚିନ୍ତା ହେବ କରିଛନ୍ତି ଏଥର ସେଥିପାଇଁ ତ ଏଥର ଆମେ ଯିଏ ଆମକୁ ସବୁ ଏ ରାସ୍ତା ବ୍ରିଜ୍ ସବୁ ଦେବା ତାକେ ହିଁ ଭୋଟ ଦେବୁ ଆଉ ଆମେ ତ ଏବେ ସେ ବିଜେଡ଼ି ନବୀନ ପଟ୍ଟନାୟକ ତାକୁ ଦେବୁ ନାହିଁ କାରଣ ସେ ତ ଏବେ ଏଇଟା ଇଲେକ୍ସନ 5 ବର୍ଷ ଗଲା ପରେ ଥିବା ନଥିବା କ'ଣ ଗ୍ୟାରେଣ୍ଟି ଅଛି କି ଯଦି ଥିଲେ ବି ସିଏ ଆଉ କରିପାରିବ ନାହିଁ ଆଉ ଯିଏ ଆସିଛି ନୂଆରେ ତାକୁ ତ ଦେବୁ ନାହିଁ କାରଣ ଆମେ ତାକୁ ଚିହ୍ନିବା ନାହିଁ କି ଜାଣିବା ନାହିଁ ପାଣ୍ଡିଆନ କ'ଣ କହୁଛି ତାକୁ ତ ଆମେ ଜାଣିନାହିଁ ନା ଜାଣିଛୁ କି ବେକାରଟାରେ ଆମେ ତାକୁ ଚିହ୍ନି ନାହିଁ କି ଜାଣିନା ଆମେ ମୋଦି ଯାହାର ସପୋର୍ଟ ଅଛି ତାକୁ ହିଁ ଦେବୁ ଗାଁର ମହିଳାମାନଙ୍କର ଯେଉଁ ରହିଛି ରାଗ ଦେଖୁଥିଲେ କି ଏତେ ବର୍ଷ ହେଲା ଯେଉଁ ସରକାରକୁ ଆମେ ବିଶ୍ୱାସ କରି ଆସୁଛୁ ଯାହାକୁ ଆମେ ସରକାର କରୁଛୁ ଯାହାକୁ ଆମେ ଗାଦିରେ ବସାଉଛୁ ନା ତାଙ୍କର ପ୍ରତିନିଧି ନା ସେ ନିଜେ ଆଜି ପର୍ଯ୍ୟନ୍ତ କେହି ଶୁଣିନାହାନ୍ତି ସମସ୍ତେ ନିଦା ବିଷ୍ଣୁ ସାଜିଛନ୍ତି ଏଥର ଯଦି ଆମ କାମ ହୁଏ ତାହେଲେ ଭୋଟ ଦେବୁ ନହେଲେ ଭୋଟ ବର୍ଜନ କରିବୁ ନହେଲେ ମତ ପରିବର୍ତ୍ତନ କରିବୁ ଏ ପରିବର୍ତ୍ତନର ସ୍ୱର ବର୍ତ୍ତମାନ ଗାଁ ଗାଁରେ ଶୁଭିଲାଣି ତେବେ ଦେଖିବାର ବାକି ରହୁଛି ଏ ସରକାରଙ୍କ ପାଖରେ କେବେ କଥା ପହଞ୍ଚୁଛି ଆଉ ଏ ଲୋକେ ଉପକୃତ ହୋଇପାରୁଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।